ନେତାଜୀ ଜୟନ୍ତୀ ଅବସରରେ ଆଜି ସାର୍ପ ତରଫରୁ ଏଇ ନରସିଂହପୁର ମିନି ମାରାଥନ୍ ଆୟୋଜନ କରାଯାଉଛି। ଆଉ ସେଥିରେ ମୁଁ ପିଲାମାନଙ୍କ ସହିତ ସାମିଲ ହୋଇକି ନିଜକୁ ଗର୍ବିତ ଅନୁଭବ କରୁଛି। ଏସ୍ପେସିଆଲି ମୁଁ ନିଜେ ଏଇଠି ପାଠ ପଢ଼ିଥିବା ଏବଂ ଏଇ ମାଟିରେ ଜନ୍ମ ହୋଇଥିବାରୁ ମୋ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିଛନ୍ତି ନେତାଜୀ କହିଥିଲେ ଯେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଆଜି ଡାକ୍ତରମାନେ କହୁଛନ୍ତି ଯେ ମୋତେ ଝାଳବୁହା ପରିଶ୍ରମ ଦିଅ ମୁଁ ତୁମକୁ ରୋଗରୁ ସ୍ୱାଧୀନତା ଦେବି। ତେଣୁ ଏଇ ଟାଇପ୍ର ଗୋଟେ ମେସେଜ୍ ଲୋକମାନଙ୍କ ପାଖକୁ ଯିବା ଦରକାର ଏବଂ ନରସିଂହପୁରରେ ଏସ୍ପେସିଆଲି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜର୍ଜରିତ ଅଛନ୍ତି, ଏସ୍ପେସିଆଲି କିଡ଼ନୀ ସମସ୍ୟା ହେଉ। ତେଣୁ ଆଜିକାର ଦିନରେ ଏଇ ମିନି ମାରାଥନ ମାଧ୍ୟମରେ ଆମେ ସାର୍ପ ତରଫରୁ ଲୋକମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ସମସ୍ତେ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ। ସେ ଦୌଡ଼ିବା ହେଉ, ସକାଳେ ଚାଲିବା ହେଉ, କିମ୍ବା ୟୋଗା କରିବା ହେଉ, ଯେକୌଣସି ପ୍ରକାର ବ୍ୟାୟାମ ହେଉ, ସମସ୍ତେ କିଛି କିଛି କରନ୍ତୁ ସୋ ଦ୍ୟାଟ୍ ଆମେ ରୋଗରୁ ଦୂରରେ ରହିବା, ମୁକ୍ତ ରହିବା ଏବଂ ସ୍ୱାସ୍ଥ୍ୟ ଆମର ଭଲ ରହିବ।